ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ତ ଆପଣମାନେ ବହୁତ ଟେନସନ୍ ଥିବେ, ଆପଣମାନଙ୍କର ନେକ୍ସଟ ଏକ୍ଜାମ୍ ଯେଉଁ ଆସୁଛି BED CT ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଟେନସନ୍ ଥିବେ। ଆପଣ ତା ତାରିଖ, କେବେ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇବ ସେସବୁ ବିଷୟରେ ଜାଣିବା ପାଇଁ ଆପଣ ବହୁତ ବ୍ୟସ୍ତ ରହୁଥିବେ। ତ ସେସବୁରେ ଆପଣ ଧ୍ୟାନ ନଦେଇ ଯଦି ଆପଣମାନେ ଆପଣ BED ଆଉ CT ପାଇଁ ପ୍ରିପାରେସନ୍ କରିବେ ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତ ଆଜିର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଖାସ୍ ହେବା ପାଇଁ ଯାଉଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ BED CT ଏକ୍ଜାମ୍ କେବେ ହେବ, କେଉଁ ଦିନ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇବ, କିପରି ଭାବରେ ଆପଣ ଏକ୍ଜାମ୍ ଦେବେ, ଆଉ କିପରି ଭାବରେ ଆପଣ ଆକୁ ପ୍ରିପେୟାର ହେବେ, ଆଉ କିଭଳି ଭାବରେ ରହିବ ଆପଣଙ୍କର କଟ୍ ଅଫ୍ ଆନାଲିସିସ୍, ଆଉ ଅନଲାଇନ୍ ଏକ୍ଜାମ୍କୁ ଆପଣ କିଭଳି ଭାବରେ ଦେବେ। ଯେହେତୁ ଏଥର ପ୍ରଥମ ଥର ପାଇଁ BED ଆଉ CT ଏକ୍ଜାମ୍ରେ ଆପଣମାନଙ୍କୁ ଅନଲାଇନ୍ ଏକ୍ଜାମ୍ର ଫେସ୍ କରିବାକୁ ପଡ଼ୁଛି, ତ ବହୁତ ପିଲା ଅନଲାଇନ୍ ଏକ୍ଜାମ୍ ମେ ବି ଦେଇଥିବେ, ମେ ବି ଦେଇନଥିବେ। ତ ତାଙ୍କ ପାଇଁ କିଭଳି ରହିବ ଏହି ଏକ୍ଜାମ୍, ଆଉ କିଭଳି ଭାବରେ ଆପଣ ପ୍ରସ୍ତୁତ ହେବେ, ସେ ସବୁ ବିଷୟରେ ଡିଟେଲ୍ ଆନାଲିସିସ୍ କରିବା ଆଗକୁ ଏଇ ଭିଡ଼ିଓରେ। ତ ପ୍ଲିଜ୍ ଦେଖନ୍ତୁ ଆଗକୁ ଏଇ ଭିଡ଼ିଓ। ତ ଆପଣମାନଙ୍କର ପ୍ରଥମ ଟେନସନ୍ ହେଉଛି ଯେ ଆଡ଼ମିଟ୍ କାର୍ଡ଼ କେବେ ବାହାରିବ। ତ ମୋ ପାଖକୁ ବାରମ୍ବାର ମେଲ୍ ମେସେଜେସ୍ ବହୁତ କିଛି ଆସୁଛି ଯେ ସାର୍ କେବେ ଆଡ଼ମିଟ୍ କାର୍ଡ଼ ବାହାରିବ। ତ ମୁଁ କହି ରଖୁଛି ଯେ ଆଡ଼ମିଟ୍ କାର୍ଡ଼ ବାହାରିବାର ସେମିତି ତ କିଛି ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ଦିଆଯାଇନି। ତ ଏକ୍ଜାମ୍ର ଠିକ୍ 7 ଦିନ କିମ୍ବା 10 ଦିନ ପୂର୍ବରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଯୋଗାଇ ଦିଆଯିବ। ତ ଆକର୍ଡ଼ିଙ୍ଗ ଟୁ ଅଫିସିଆଲ୍ ନୋଟିଫିକେସନ୍, ଆକର୍ଡ଼ିଙ୍ଗ ଟୁ ଦ ମେଲ୍ ନୋଟିଫିକେସନ୍, ତ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଜୁଲାଇ ମାସର 2nd କିମ୍ବା 3rd week ଭିତରେ ଆଭେଲେବୁଲ୍ ହୋଇଯିବ। ତ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ କ'ଣ କ'ଣ ମେନ୍ସନ୍ ରହିବ ନା, ଆପଣଙ୍କ ନାମ, କେବେ ଏକ୍ଜାମ୍ ହେବ, ପରୀକ୍ଷା ସମୟ କେବେ, ଆପଣଙ୍କ ଜନ୍ମ ତାରିଖ, ଆଉ ମେନ୍ଟି ହେଉଛି ଆପଣଙ୍କର ସେଣ୍ଟର୍ର ନାମ ପ୍ରକାଶ ହେବ। ତ ଆପଣ ଯାଇକି ସେଇ ସେଣ୍ଟର୍ରେ ଏକ୍ଜାମ୍ ଦେବେ ଆଉ ଠିକ୍ ଟାଇମ୍ରେ ପହଞ୍ଚିଯିବେ। ତ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଆପଣଙ୍କ ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼ ମଧ୍ୟରେ। ଯାଇକି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଲା ପରେ ଆପଣ ତାହାର ଏକ ପ୍ରିଣ୍ଟ ଆଉଟ୍ କିମ୍ବା ଜେରକ୍ସ କପି ବାହାର କରିବେ। ଯେହେତୁ ଏଥର ଅନଲାଇନ୍ ଏକ୍ଜାମ୍ ହେଉଛି, ତ ଆପଣଙ୍କୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ସହିତ ନେସେସରୀ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ନେସେସରୀ ଡକ୍ୟୁମେଣ୍ଟସ୍ରେ ଆପଣଙ୍କର ଆଇଡ଼ି ପ୍ରୁଫ୍, ଯେକୌଣସି ଗଭର୍ଣ୍ଣମେଣ୍ଟ ଆଇଡ଼ି ପ୍ରୁଫ୍, ପ୍ୟାନ୍ କାର୍ଡ଼, ଭୋଟର ଆଇଡ଼ି କାର୍ଡ଼, କଲେଜ ଆଇଡ଼ି କାର୍ଡ଼ ନେଇକି ଆପଣ ଯାଇପାରିବେ ଏକ୍ଜାମ୍ ସେଣ୍ଟର୍ ଭିତରକୁ। ତ ଏ ଥିଲା ଆଡ଼ମିଟ୍ କାର୍ଡ଼ ବିଷୟରେ କିଛି ଇନଫର୍ମେସନ୍। ତ ଆପଣ ଆଡ଼ମିଟ୍ କାର୍ଡ଼ ଉପରେ ଫୋକସ୍ ନ କରିକି ଆପଣଙ୍କ ଯେହେତୁ ଏକ୍ଜାମ୍ ଉପରେ ଫୋକସ୍ କଲେ ବହୁତ ବଢ଼ିଆ ହେବ ଆପଣଙ୍କର ଏକ୍ଜାମ୍। ତ ଯେଉଁଦିନ ଅଫିସିଆଲି ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ତ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଇଦେବି ଯେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ। ତ ନେକ୍ସଟ ଷ୍ଟେପ୍କୁ ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ, ପରୀକ୍ଷା ତାରିଖ କେବେ। ତ ଯେଉଁଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଯିବ, ତ ସେଥିରେ ଆପଣଙ୍କର ମେନ୍ସନ୍ ହୋଇଥିବ ଯେ କେବେ ପରୀକ୍ଷା ହେବ, କେଉଁ ଟାଇମ୍ରେ ପରୀକ୍ଷା ହେବ, ଆପଣଙ୍କର ଏକ୍ଜାମ୍ ସେଣ୍ଟର୍ଟି କେଉଁଠି। ତ ଆପଣ ୱେଟ୍ କରନ୍ତୁ ଆଡ଼ମିଟ୍ କାର୍ଡ଼ କେଉଁ ତାରିଖ ଦିନ ରିଲିଜ୍ ହେଉଛି, ତ ସେଇ ତାରିଖ ଦିନଠୁ ଆପଣ ଜାଣିଦେବେ ଯେ ପରୀକ୍ଷା କେବେ ହେବ। ତ ପରୀକ୍ଷା ପୂର୍ବରୁ ଯେଉଁ ଲାଷ୍ଟ 7 ଡେଜ୍ ରହୁଛି, ଆପଣଙ୍କୁ ସେଥିରେ ବହୁତ ବଡ଼ ପ୍ରିପାରେସନ୍ କରିବାକୁ ପଡ଼ିବ, ଆପଣଙ୍କୁ ବହୁତ ରିଭିଜନ୍ ବି କରିବାକୁ ପଡ଼ିବ। ତ ପରୀକ୍ଷା ବିଷୟରେ ମୁଁ ଟିକିଏ ଅଳ୍ପ କିଛି ଆପଣଙ୍କୁ କହି ରଖୁଛି, ଆପଣ ତ ଜାଣିଥିବେ ଅଲରେଡ଼ି ପ୍ରିପେୟାର କରୁଥିବେ। ତ 2ଟା ଷ୍ଟ୍ରିମ୍ ରହୁଛି ସାଇନ୍ସ ଆର୍ଟ୍ ଷ୍ଟ୍ରିମ୍, ସାଇନ୍ସ ପିଲା ସାଇନ୍ସ ପାଇଁ, ଆର୍ଟ୍ସ ପିଲା ଆର୍ଟ୍ସ ପାଇଁ। Paper 1 ରହୁଛି କମ୍ପଲସରି ପେପର୍, 2ଟା ପେପର୍ ରହୁଛି ଆମର Paper 1 and Paper 2। Paper 1 ରହୁଛି କମ୍ପଲସରି ପେପର୍ ଯେଉଁଥିରେ କି 30 ମାର୍କ କ୍ୱେଶ୍ଚିନ୍ ଆସିବ, ଆଉ ଏଇଟା କମ୍ପଲସରି ବୋଥ୍ ସାଇନ୍ସ ଆଉ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ। Paper 2 ରହୁଛି ରେସ୍ପେକ୍ଟିଭ୍ ଷ୍ଟ୍ରିମ୍ ପାଇଁ, ଗୋଟେ ସାଇନ୍ସ ଷ୍ଟ୍ରିମ୍ ପାଇଁ ଆଉ ଗୋଟେ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ। ତ ସେହିପରି ଭାବରେ ଆପଣ ଆପଣଙ୍କର ପ୍ରିପାରେସନ୍ କରିପାରିବେ ବୋଥ୍ ଷ୍ଟ୍ରିମ୍। ଆପଣମାନଙ୍କୁ ପରୀକ୍ଷା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ତ ପରୀକ୍ଷା ହେଉଛି ଆପଣଙ୍କର ଜେନେରାଲି ଅନଲାଇନ୍ ଏକ୍ଜାମ୍ ରହୁଛି। ତ ଯେଉଁମାନେ ପ୍ରିଭିୟସ୍ଲି ଅନଲାଇନ୍ ଏକ୍ଜାମ୍ କେବେ ଫେସ୍ କରିନାହାନ୍ତି, ତ ସେମାନଙ୍କ ପାଇଁ ଟିକିଏ କମ୍ପ୍ଲିକେଟେଡ଼୍ ହେବ। ବଟ୍ କିନ୍ତୁ ଆକର୍ଡ଼ିଙ୍ଗ ଟୁ ପେନ୍ ପେପର୍ ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ଟି ବେଷ୍ଟ ଏକ୍ଜାମ୍ ହେଉଛି, ଯେ ଆପଣ ଯଦି ପେନ୍ ପେପର୍ ଯଦି କିଛି ଭୁଲ କରିଦେଇଥିବେ ସେଇଟାକୁ ସୁଧାରି ପାରିବେନି, କିନ୍ତୁ ଅନଲାଇନ୍ ଏକ୍ଜାମ୍ରେ ଆପଣ ତାକୁ ସୁଧାରି ପାରିବେ ଏବଂ ରିକରେକ୍ଟ ମଧ୍ୟ କରିପାରିବେ। ତ ଯେଉଁମାନେ ପ୍ରିଭିୟସ୍ଲି ଅନଲାଇନ୍ ଏକ୍ଜାମ୍ ଦେଇନାହାନ୍ତି ସେମାନେ ପ୍ରାକ୍ଟିସ୍ କରନ୍ତୁ ଘରେ ବସିକି। ତ ବହୁତ କିଛି ତ ଆଭେଲେବୁଲ୍ ରହୁଛି କୋର୍ସ, ତ ଅନଲାଇନ୍ ଏକ୍ଜାମ୍ରେ ପ୍ରିଭିୟସ୍ଲି ପ୍ରାକ୍ଟିସ୍ କରନ୍ତୁ ଫାର୍ଷ୍ଟ। ତ ଆଉ ପୁଣି କହିଯାଉଛି ଯେ ଟାଇମ୍ ଲିମିଟ୍ ଆପଣମାନଙ୍କୁ ବହୁତ କମ୍ ରହୁଛି, 90 ମିନିଟ୍ରେ ଆପଣଙ୍କୁ 90 ମାର୍କ କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି। ତ ଯେହେତୁ ଏହାର କିଛି ଗୋଟେ ପ୍ରିଭିୟସ୍ଲି କଟ୍ ଅଫ୍ ନାହିଁ, ଯେମିତି OTET ରେ 90 ମାର୍କ ରଖିଲେ କି 75 ରଖିଲେ ଆପଣ କଟ୍ ଅଫ୍ କ୍ଲିୟର୍ କରିଦେଲେ ଏବଂ ସିଟ୍ ପାଇଯିବେ, ସେହିଭଳି ଭାବରେ ଏଠାରେ ନାହିଁ, ଏଠାରେ ଲିମିଟେଡ଼୍ ସିଟ୍ ରହୁଛି। ଆପଣଙ୍କୁ ଲିମିଟେଡ଼୍ ସିଟ୍ ମଧ୍ୟରୁ ଗୋଟିଏ ସିଟ୍କୁ ଆପଣ ପାଇବାକୁ ପଡ଼ିବ। ତ
ଟାଇମ୍ ଲିମିଟ୍ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ସୋ ଏଭ୍ରି ୱାନ୍ ମିନିଟ୍ ଇଜ୍ ଇମ୍ପୋର୍ଟାଣ୍ଟ। ଆପଣ ପ୍ରତି ମିନିଟ୍ରେ ଆପଣଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ସଲ୍ଭ କରିବାର ଅଛି। ଯଦି ସେ କୋଶ୍ଚିନ୍ର ଆନ୍ସର୍ ଆପଣ ଜାଣିଛନ୍ତି ତେବେ ଆଗକୁ ବଢ଼ି ଚାଲନ୍ତୁ, ଯଦି ଆସୁନି ତାହେଲେ ଆପଣଙ୍କୁ ତାକୁ ଛାଡ଼ିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ପ୍ରତି ମିନିଟ୍ରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆପଣ ପ୍ରତି ମିନିଟ୍ରେ ଗୋଟେ ଗୋଟେ କୋଶ୍ଚିନ୍ ସଲ୍ଭ କରିବାକୁ ପଡ଼ିବ। ପ୍ରତି ମିନିଟ୍ରେ ଆପଣଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ମାର୍କ ଆଣିବ। ନେକ୍ସଟ୍ ହେଉଛି ଆପଣଙ୍କର ନେଗେଟିଭ୍ ମାର୍କ ଆନାଲିସିସ୍। ତ ନେଗେଟିଭ୍ ମାର୍କ ହେଉଛି ଆପଣଙ୍କର କଟ୍ଅଫ୍ର ଏକ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକି ନା ଆପଣ କଟ୍ଅଫ୍ ନେଗେଟିଭ୍ ମାର୍କରେ ହିଁ କ୍ଲିୟର୍ କରିବେ। ତ ଯେହେତୁ ଏହାର ଗୋଟେ ନିର୍ଦ୍ଦିଷ୍ଟ କଟ୍ଅଫ୍ ରହୁଛି, ଯେତେ ଆପଣ କମ୍ ନେଗେଟିଭ୍ ମାର୍କ ସିକ୍ୟୁର କରିବେ ସେତେ ଆପଣଙ୍କୁ କଟ୍ଅଫ୍ କ୍ଲିୟର୍ କରିବାରେ ସାହାଯ୍ୟ ହେବ। ତ 0.25 ନେଗେଟିଭ୍ ମାର୍କ ରହୁଛି। ଆପଣ ଯଦି ଚାରୋଟି କୋଶ୍ଚିନ୍ ଭୁଲ କରିବେ ତାହେଲେ 0.25 ଅନୁସାରେ ଆପଣଙ୍କର ଗୋଟିଏ ମାର୍କ କମିବ। ତ ଜେନେରାଲି ମୁଁ କହିବାକୁ ଚାହୁଁଛି କଟ୍ଅଫ୍ ଡିପେଣ୍ଡସ୍ ଅପନ୍ ୟୋର୍ ନେଗେଟିଭ୍ ମାର୍କ। ତ ଯେତେ କମ୍ ନେଗେଟିଭ୍ ମାର୍କ ସିକ୍ୟୁର କରିବେ ସେତେ ଆପଣଙ୍କୁ ଅଧିକ କଟ୍ଅଫ୍ କ୍ଲିୟର୍ କରିବାରେ ସାହାଯ୍ୟ ହେବ। ସୋ ଯେଉଁ କୋଶ୍ଚିନ୍ ଆପଣଙ୍କୁ ଆସୁନି ତାକୁ ଆଟେମ୍ପ୍ଟ ବିଲକୁଲ କରନ୍ତୁ ନାହିଁ, ଟୋଟାଲି ଆଟେମ୍ପ୍ଟ କରନ୍ତୁ ନାହିଁ, ତାକୁ ଲିଭ୍ କରିଦିଅନ୍ତୁ। ତ ତା ଅନୁସାରେ ଆପଣ କ'ଣ ହେବ ନା ଆପଣଙ୍କର ନେଗେଟିଭ୍ ମାର୍କ କମିବ ଆଉ ଆପଣଙ୍କର କଟ୍ଅଫ୍ କ୍ଲିୟର୍ ହେବାର ଚାନ୍ସ ବହୁତ ଅଛି। ଆଉ ଗୋଟେ ଜିନିଷ ଉପରେ ଆପଣ ଫୋକସ୍ କରିବେ ଯେ ଆପଣ କେଉଁ ସବଜେକ୍ଟରେ ଷ୍ଟ୍ରଙ୍ଗ୍ ଅଛନ୍ତି ଆଉ କେମିତି ଭାବରେ ତାକୁ ଷ୍ଟାର୍ଟ କରିବେ, ଆଉ ଯେଉଁ ସବଜେକ୍ଟରେ ଆପଣ ୱିକ୍ ଅଛନ୍ତି ତାକୁ ଆପଣ ଲାଷ୍ଟରେ ରଖିବେ ଆଉ ତାକୁ ଟିକିଏ ଟାଇମ୍ ଦେବେ। କାହିଁକି ନା ସେଥିରେ ଆପଣଙ୍କର କ'ଣ ହେଉଛି ନା ନେଗେଟିଭ୍ ମାର୍କର ଇମ୍ପ୍ରୁଭମେଣ୍ଟ ହେଉଛି। ଯଦି ଆପଣଙ୍କୁ ଆସିବ ତ ନିଶ୍ଚିନ୍ତ ଭାବରେ ଆଟେଣ୍ଡ କରନ୍ତୁ, ଯଦି ନ ଆସିବ ତାହେଲେ ବିଲକୁଲ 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 ଚାନ୍ସ ନିଅନ୍ତୁନି, କାହିଁକି ନା ଆପଣଙ୍କୁ ନେଗେଟିଭ୍ ମାର୍କ। ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଆପଣଙ୍କର କଟ୍ଅଫ୍ ଆନାଲିସିସ୍। ଯଦି ଆପଣ ପ୍ରିଭିୟସ୍ ଇୟର୍ କଟ୍ଅଫ୍ ଆନାଲିସିସ୍କୁ ଦେଖିବେ ତାହେଲେ ଆପଣଙ୍କର ଆଭରେଜ୍ କଟ୍ଅଫ୍ ଯାଉଛି ଥାର୍ଡ଼ ସିଲେକ୍ସନ୍ ଅନୁସାରେ ଯଦି ମୁଁ କହିବି ତାହେଲେ 100 ମାର୍କ ଯାଉଛି। ଯଦି ଟୋଟାଲ୍ ମାର୍କ ରହୁଛି ଆମର 150 ଥିଲା ପ୍ରିଭିୟସ୍ ଇୟର୍, ତ ତା'ଠାରୁ ରହୁଛି ଆପଣଙ୍କର କଟ୍ଅଫ୍ ରହିଲା 100। ଯଦି ଥାର୍ଡ ସିଲେକ୍ସନ୍ ଯଦି ଆମେ କନ୍ସିଡ଼ର କରିବା ତ ଆଭରେଜ୍ ପରସେଣ୍ଟେଜ୍ ରହୁଛି ଆପଣଙ୍କର 67-70% ଆପଣଙ୍କର ଆଭରେଜ୍ କଟ୍ଅଫ୍ ରହୁଛି। ଯଦି ଆମେ ଏ ବର୍ଷକୁ ଆନାଲିସିସ୍ କରିବା ତାହେଲେ ଆମ ଟୋଟାଲ୍ ମାର୍କ ରହୁଛି 90 ମାର୍କ। ଯଦି ଆମେ ପ୍ରିଭିୟସ୍ ଇୟର୍ ଆନାଲିସିସ୍ କରିବା ତାହେଲେ ଆଭରେଜ୍ କଟ୍ଅଫ୍ ରହିବ ଆପଣଙ୍କର, ଯଦି ସେଇ 70% ଆମେ କନ୍ସିଡ଼ର କରୁଛେ ତାହେଲେ ଆପଣଙ୍କର ଆଭରେଜ୍ କଟ୍ଅଫ୍ ଯିବ 65-70 ମାର୍କ ଆପଣଙ୍କର ଆଭରେଜ୍ କଟ୍ଅଫ୍ ଯାଇପାରେ। ତ ସେହି ଅନୁସାରେ ଆପଣ ଆପଣଙ୍କର କଟ୍ଅଫ୍ ଉପରେ ଧ୍ୟାନ ରଖିକି ନିଜ ନିଜକୁ ପ୍ରିପେୟାର୍ କରନ୍ତୁ, ଦେଖନ୍ତୁ ଆପଣ ଆପଣଙ୍କର କଟ୍ଅଫ୍ କ୍ଲିୟର୍ କରିପାରୁଛନ୍ତି କି ନାହିଁ। ତ ଆଜି ପାଇଁ ଏତିକି ଥିଲା, ମୁଁ ଆପଣମାନଙ୍କୁ ଅଲ୍ ଦ ବେଷ୍ଟ କହିବି, ଆଉ ଭଲସେ ପଢ଼ନ୍ତୁ, ଭଲସେ ପ୍ରିପେୟାର କରନ୍ତୁ। ଯଦି ମୋ ଭିଡ଼ିଓଟିକୁ ପସନ୍ଦ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଅପଡ଼େଟ୍ ନେଇ ପୁଣି ଥରେ ଆସିବି। ରହୁଛି, ଥ୍ୟାଙ୍କ ୟୁ ସୋ ମଚ୍।